ଋତୁ ଓ ସରସର ରାସ୍ତା, ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ବି ଯିବା ମୁସ୍କିଲ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ କୋରାପୁଟ ଜିଲ୍ଲା ଜୟପୁର ପୌର ପରିଷଦ 17 ନମ୍ବର ୱାର୍ଡର ଦୃଶ୍ୟ। ଝିଙ୍କର ତୋଟା ଏବଂ ଲାଲଗୁଡ଼ାକୁ ବିକାଶ ସାତ ସପନ। ଗାଁକୁ ପଡ଼ିଛି ସରୁ ମାଟି ରାସ୍ତା, ଯାହାକି ବର୍ଷା ଦିନେ ଅବସ୍ଥା ପୁରା ବେହାଲ। ଖାଲ ଢିପ ସହ ଠାଏ ଠାଏ ଜାଗାରେ ଜମି ରହିଛି ପାଣି। ଯଦି କାହାର ଦେହ ଖରାପ ହୁଏ ତାହେଲେ ଏଠାରେ ଲୋକଙ୍କୁ କେବଳ ଖଟିଆ ହିଁ ସାହା। ଫିଜିକର ଟଙ୍କାରେ ତ ରାସ୍ତା ନାହିଁ, କିଛି ନାହିଁ, ଇଏ ନାହିଁ। ସେଠି ଲୋକ ଇଏ ଜର ଜୁରା ହେଲେ ଏମିତି ଟେକି ନେବାକୁ ପଡ଼ୁଛି। ସ୍କୁଲ ପିଲାଟେ ମିଶା ତାଙ୍କେ ବି ଅସୁବିଧାରେ ପଡ଼ୁଛନ୍ତି। ସେମିତି ଖାଦ୍ୟରେ ବୁଲାଚଲା କରୁଛନ୍ତି, ଆହୁରି କିଏ ବାଟରେ ପଡ଼ୁଛନ୍ତି, କିଏ ଆସୁନାହାନ୍ତି, ଏମିତି ବାଟରେ ପଡ଼ି ପଡ଼ି ମିଶା ଆସୁଛନ୍ତି। ରାସ୍ତା ପାଇଁ ତ ଅନ୍ୟମାନଙ୍କୁ କେତେ କୁହାହେଉଛି, କୁହାହେଲେ କିଏ କରିଦେଉଛନ୍ତି, କେଉଁ ସରକାର ଆମକୁ କରିଦେଉଛନ୍ତି। ଏବେ ରୋଡ୍ ନାହିଁ, ମେଡ଼ିକାଲ ଆଇବା ଲୋକମାନେ କେମିତି କିରି ଆଇବେ? ଆମେ ସିନା ଚାଲିକିରି ଆଇବୁ, ଆମେ ମାଟି ଗୁଳବା ଲୋକ ବୋଲିକିରି। ଏବେ ଆପଣଙ୍କ ମନର ପରା ଯେଉଁ ଗାଡ଼ି ବାଡ଼ିରେ ଆଇବା ଲୋକମାନେ କେମିତି କିରି ଆଇବା? ପେସେଣ୍ଟ ମାନେ କେମିତି ଆଇବେ? ଆମ୍ବୁଲାନ୍ସ କେମିତି ଆଇବ? ନାଇଁ ମେଡ଼ିକାଲ କେମିତି ଆଇବେ? ସେଇଟା ଆମେ ଆପଣମାନେ ଟିକେ ଜାଣିବାର ଅଛି ତ। ଜୟପୁର ସହରରୁ ମାତ୍ର 2 କିଲୋମିଟର ଦୂରତାରେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ଗ୍ରାମବାସୀଙ୍କ ପାଇଁ ବାଧକ ସାଜିଛି କାଦୁଅ ରାସ୍ତା। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି କୌଣସି ସମାଧାନ ହୋଇପାରୁନାହିଁ। ଏଠାରେ ଶିଶୁକୁ ମିଳୁନାହିଁ ଟିକା, ବୃଦ୍ଧାଙ୍କୁ ମିଳୁନି ଔଷଧ। 60 ବର୍ଷର ବୃଦ୍ଧା ଦୀର୍ଘ 20 ଦିନ ଧରି ଜ୍ୱରରେ ପଡ଼ି ରହିଛନ୍ତି। ବର୍ଷା କାଦୁଅ ଜମି ରହିଥିବା ରାସ୍ତା ଦେଇ ଯିବେ ଅବା କିପରି, ଯାହାକି ବିକାଶର ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାରଙ୍କର ବାସ୍ତବତା ବଖାଣୁଛି। କେତେ ତୋର କୁହାହଉଛି ମ୍ୟାଡମ୍, ଆମ ରାସ୍ତା ପାଇଁ ବୋଲି ସାର୍ ମନେ ଆସୁଛି, ତାଙ୍କମାନଙ୍କୁ କୁହାହଉଛି, ହେଲେ ବି କରା ହବ ବୋଲିକି ନା କହୁଛନ୍ତି, କେବେ କରା ହଉଛି କି? ଆଉ ସେପଟରୁ ମେଡ଼ିକାଲ ଆଇବା ଲୋକ ବି ଟିକେ କଷ୍ଟ ହଉଛନ୍ତି ସାର୍, ସେମିତି ଚାଲିକି ନା ଯିବାକୁ ପଡ଼ୁଛି। ଆଉ ଟାଉନରେ ଯଦି ଯେଉଁ ବଡ଼ ମେଡ଼ିକାଲରେ ଯାଆସ କରୁଛୁ ବୋଲେ ରୋଡ଼ରେ ବାରିକି ନା ଅଟୋ ଧରିକି ନା ଯାଉଛୁ। ଯେହେତୁ ଏଇଟା ବହୁତ ଅଳ୍ପ, ମାନେ ଜୟପୁର ବାଇପାସ୍ରେ ବହୁତ ଅଳ୍ପ ରାସ୍ତା, ବେଶୀ ନାହିଁ 200 ମିଟର, ତେଣୁକରି ଲୋକ ଆସିବାକୁ ଅସୁବିଧା ହେଉଛନ୍ତି, ମନା କରୁନୁ ଆମେ, କିନ୍ତୁ ସରକାରଙ୍କର ନଜର ପଡ଼ିଲେ ଏଇଟା ଠିକ୍ ହେଇଯିବ। ଆଉ ଯେହେତୁ ହସ୍ପିଟାଲ ଅଛି, ଲୋକ ତ ଆସିବେ, କଷ୍ଟ ଯେଉଁମାନଙ୍କର ଦରକାର ରୋଗ ଅଛି ମାନେ ତ ଚିକିତ୍ସା ନେବା ପାଇଁ ଆସିବାକୁ ବାଧ୍ୟ, ସେମାନେ ଆଉ ଅସୁବିଧାର ସମ୍ମୁଖୀନ ହେଇକି ଆସୁଛନ୍ତି, ଆଉ ତାକୁ ଆଉ ଆମେ ତ କିଛି କରିପାରିବୁନୁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରିବା କଥା, ସେ ତାଙ୍କ ରାସ୍ତାରେ ତିଆରି ଲୋକମାନେ ସୁବିଧାରେ ଆସିକି ଚିକିତ୍ସା ନେଇପାରିବେ। ଆଉ ସମସ୍ୟା ନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଆଜି ଯାଏଁ ହେଲାନି ସମାଧାନ। କୋରାପୁଟ ଜିଲ୍ଲା ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦରଗଷ୍ଟ ଅଟେ।